ଲେୟାର ବ୍ରେଡ୍ ବା ବ୍ରେଡ୍ ପରସ୍ତ। ଉପକରଣ: ପାଉଁରୁଟି 2ଟା, ଯେକୌଣସି ଆକାରର ହୋଇପାରେ। ବୋନଲେସ୍ ଚିକେନ୍ 100 ଗ୍ରାମ, ଚିଜ୍ କ୍ୟୁବ୍ 2ଟି, ଲେଟୁସ୍ ପତ୍ର ଛୋଟ ବିଡ଼ାଟିଏ, ଏହା ବଦଳରେ ଧନିଆ ପତ୍ର ବ୍ୟବହାର କରିପାରନ୍ତି। ପିଆଜ 1ଟିଏ, ପାର୍ସଲେ ପତ୍ର ଛୋଟ ବିଡ଼ାଟିଏ, ଶୁଖିଲା ପାର୍ସଲେ ପତ୍ର ମଧ୍ୟ ବ୍ୟବହାର କରିପାରିବେ। ଅଣ୍ଡା 2ଟି, ଲହୁଣୀ ପରିମାଣ ଅନୁଯାୟୀ କାସୁନ୍ଦି 2-4 ଚାମଚ। ପ୍ରସ୍ତୁତି: ପ୍ରଥମେ ଚିକେନ୍ ସିଝାଇ ମିକ୍ସଚରରେ ଲୁଣ, ଗୋଲମରିଚ ଓ ପାର୍ସଲେ ପତ୍ର ସହିତ ପେଷ୍ଟ ତିଆରି କରିନିଅନ୍ତୁ। ଅଣ୍ଡାକୁ ପୋଚ୍ କରିନିଅନ୍ତୁ। ପୋଚ୍କୁ 2 ପଟରୁ ଭାଜିବେ। ପାଉଁରୁଟିକୁ କଣେଇ କରି 3 ଖଣ୍ଡରେ କାଟି ନିଅନ୍ତୁ। ଗୋଟିଏ ଖଣ୍ଡରେ ଲହୁଣୀ ଲଗାଇ ଚିକେନ୍ ପେଷ୍ଟ, କୋରା ହୋଇଥିବା ଚିଜ୍ ଓ ଲେଟୁସ୍ ପତ୍ର ସଜାନ୍ତୁ। ଉପରେ ପାଉଁରୁଟିର ଦ୍ୱିତୀୟ ଖଣ୍ଡଟି ରଖି ସେଥିରେ ଅଣ୍ଡା ପୋଚ୍ ଓ କାସୁତି ଦେଇ ତୃତୀୟ ଖଣ୍ଡ ପାଉଁରୁଟି ରଖନ୍ତୁ। ଏଥିରେ ଲହୁଣୀ ଲଗାଇ ଓଭନ୍ କିମ୍ବା ମାଇକ୍ରୋୱେଭ୍ରେ ବେକ୍ କରନ୍ତୁ। ହାଲକା ବାଦାମୀ ରଙ୍ଗ ହୋଇଗଲେ ବାହାର କରି ଖାଇବାକୁ ଦିଅନ୍ତୁ। ଏହାକୁ ଓଭନ୍ରେ ନ ରଖି ମଧ୍ୟ ଖାଇପାରିବେ।